ଆପଣ ଆଦିବାସୀ କଲ୍ୟାଣ ବିଭାଗ ମନ୍ତ୍ରୀ ହିସାବରେ ଏ ଘଟଣାକୁ କେମିତି ଦେଖୁଛନ୍ତି, ଆଉ ମୁଖ୍ୟମନ୍ତ୍ରୀଙ୍କର ଆରେଷ୍ଟ ଦାବି କରିଛନ୍ତି କେନ୍ଦ୍ରମନ୍ତ୍ରୀ, ଆପଣଙ୍କର ରିଆକ୍ସନ କ'ଣ ରହିବ? କାରଣ ଆଦିବାସୀ ମଲେ ସେଇଠି ଆପଣଙ୍କର ଦାୟିତ୍ୱ ରହୁଛି। କେଉଁଟା ଆଦିବାସୀ ମଲେ? କନ୍ଧମାଳରେ ପୋଲିସ ଗୁଳିରେ ଶିକାର ହେଲେ। କିଛି ହେଇଯିବ ତ ଦେଖିବା, ସେଠି କ'ଣ ହେଇଛି କ'ଣ ନାହିଁ ତାପରେ ଆଲୋଚନା। ଖବର ଅଛି ନା ନାହିଁ? ମୋ ପାଖରେ ସେମିତି କିଛି ଖବର ନାହିଁ। ମୁଁ ଆଜି ଆପଣ ଆଜି ରାଜ୍ୟର ଆଦିବାସୀ ବିଭାଗର ମନ୍ତ୍ରୀ, ପାଞ୍ଚ ପାଞ୍ଚ ଜଣ ଆଦିବାସୀ ମରୁଛନ୍ତି, ଆପଣଙ୍କ ପାଖରେ ଖବର ନାହିଁ? ଖବର ନାହିଁ ବୋଇଲେ ମୁଁ ତ ଆଜି ଆସିଛି, ଆଜି ଆସିଛି ଭୁବନେଶ୍ୱର, ମୁଁ ନଥିଲି। ଯଦି ଏଇଟା ହେଇଛି ବୋଇଲେ ମୋ ଡିପାର୍ଟମେଣ୍ଟ ମୋତେ ନିଶ୍ଚିତ ଭାବରେ ଜଣେଇବେ କ'ଣ ପାଇଁ ହେଇଛି ପାଞ୍ଚ ପାଞ୍ଚ ଜଣ ଆଦିବାସୀ ମରିଲେ। ମୁଖ୍ୟମନ୍ତ୍ରୀ ଆପଣ ଏତିକି ଜାଣିଥିବା ଦରକାର, ଜାଣିବା କଥା, ମୁଖ୍ୟମନ୍ତ୍ରୀ ଦେଲେଣି, ବିଚାର ବିଭାଗୀୟ ତଦନ୍ତ ଦେଲେଣି, ପାଞ୍ଚ ଲକ୍ଷ ଟଙ୍କା ଦେଲେଣି, କ୍ଷତି ଚାକିରି ଦେବି ବୋଲି କହିଲେଣି, ଏତେ କଥା ପରେ ଆପଣଙ୍କ ପାଖରେ କହୁଛନ୍ତି ମୋ ପାଖରେ ଖବର ନାହିଁ? ମୁଁ ନଥିଲି, ମୁଁ ଆକ୍ଚୁଆଲି ଏଠି ନଥିଲି, ମୁଁ ଭୁବନେଶ୍ୱର ଗାଁରେ ଥିଲି, ଆଜି ଆସିଛି ଜାଣିଦେବେ। ନାଇଁ ନାଇଁ, ଆଦିବାସୀ ବିରୋଧୀ ସରକାର ଆମେ କେମିତି ହେବୁ? ଆମେ ଆଦିବାସୀମାନଙ୍କ ପାଇଁ ସବୁକିଛି କରୁଛୁ, ଆଦିବାସୀ ବିରୋଧୀ ଆମେ ହେବୁ କି? ଏଇଟା ସମ୍ଭବ ନୁହେଁ।